ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୋର ବ୍ରେକଫାଷ୍ଟରେ ହେଇଥିଲା ଦହିବରା ଆଉ ତାପରେ ଲାଗି ପଡ଼ିଲି ମଟନ୍ ରୋଷେଇରେ। ଦେଖନ୍ତୁ, ଏମିତି ହିଁ ସବୁ ମସଲା ମସଲି ଠିକ୍ କରିକି ତାପରେ କିଛି ମଟନ୍ରେ ମ୍ୟାରିନେଟ୍ କରିବା ପାଇଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ, ଅଦା ରସୁଣ ପେଷ୍ଟ, ଏମିତି ହିଁ ଅଳ୍ପ କିଛି ଘରୋଇ ଜିନିଷରେ ତାକୁ ମୁଁ ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ରଖିଦେଇଥିଲି। ଆଉ ତାପରେ ସବୁ ଜିନିଷକୁ ଗୋଳେଇଲି। ଭଲ ଭାବେ ଗୋଳେଇବେ, ଯେମିତି ସବୁ ଜିନିଷ ମିଶିଯିବ। ମ୍ୟାରିନେଟ୍ କରି ରଖିଲେ ବହୁତ ଭଲ ଆସେ ଟେଷ୍ଟ। ଆଉ ଏସବୁରେ ମସଲା, ଗୋଟା ମସଲା, ଆଳୁ, ପିଆଜ, ଅଦା ରସୁଣ ପେଷ୍ଟ, ଏମିତି ହିଁ ଗୋଟେ ପେଷ୍ଟ ବନେଇଥିଲି। କିଛି କଡ଼େଇରେ ତେଲ, ତାପରେ ଆଳୁକୁ ଆମେ ଛାଣିଦେବା ପ୍ରଥମେ, ତାପରେ ମସଲା ବାଟିଦେବା। ତାପରେ କଡ଼େଇରେ ଗୋଟା ଗରମ ମସଲା, ପିଆଜକୁ ଦେଇକି କିଛି ସମୟ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଇଏ ଆଉ ଗୋଟେ ପେଷ୍ଟକୁ, ଯେଉଁଥିରେ ଅଛି ଅଳେଇଚ, ଡାଲଚିନି, ସେମିତି କିଛି ମସଲା ଦେଇକି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଦେଇକି କିଛି ସମୟ କଷିବା। ଭଲ ଭାବେ କଷିବା, ଯେମିତି କିଛି ତେଲ ଉପରକୁ ଆସିଯିବ। ଦେଖିପାରୁଥିବେ ମୋ ଭିଡ଼ିଓରେ ମଧ୍ୟ, ଏମିତି ହିଁ ମୁଁ ଘରେ ନର୍ମାଲି ବନାଏ ମଟନ୍ ଝୋଳ, ଯେଉଁଟାକି ସିମ୍ପଲ୍ ମଟନ୍ ଝୋଳ, ଆଉ କିଛି ବେଶୀ ମସଲା ନୁହଁ। ଏମିତି ହିଁ ହାଲକା ସ୍ଲୋ ଫ୍ଲେମ୍ରେ ଭାଜିବା। ତାପରେ କିଛି ସମୟ ପରେ ଆମେ କଞ୍ଚା ମଟନ୍, ଯେଉଁଟା ମ୍ୟାରିନେଟ୍ ହେଇକି ଥିଲା, ତାକୁ ଆମେ ଦେଇକି ଗୋଳେଇବା। ବହୁତ ସମୟ ଟିକେ କଷିବାକୁ ପଡ଼େ, କାରଣ ମଟନ୍ ସିଝିବା ପାଇଁ ବହୁତ ହି ଟାଇମ୍ ନେଇଥାଏ। ଯେତେ କଷିବେ, ସେତେ ହିଁ ତା'ର ଟେଷ୍ଟ ଆସିବେ। ଦେଖିପାରୁଥିବେ ମଟନ୍ରୁ କେମିତି ତେଲ ବି ଛାଡ଼ିଲାଣି। ଲାଷ୍ଟରେ କିଛି ମିଟ୍ ମସଲା ଦେଇକି, ଏଭରେଷ୍ଟର ମିଟ୍ ମସଲା ଆଉ ଆଳୁ ଦେଇକି, ତାପରେ ପ୍ରେସରରେ କିଛି ଧନିଆ ପତ୍ର ଆଉ ପାଣି ଦେଇକି ମୁଁ ତାକୁ